ଅନାମପୁର ଗାଁରେ ରହୁଥିଲେ ଦି ଜଣ ବୁଢ଼ା ବୁଢ଼ୀ। ଜଙ୍ଗଲରେ କାଠ ହାଣିବା ଥିଲା ତାଙ୍କର ବେଉସା। ବୁଢ଼ୀ ଘରେ ରୋଷେଇବାସ କରୁଥିଲା ଆଉ ବଉଳା ଗାଈକୁ ସମ୍ଭାଳୁଥିଲା। ଦିନେ ବୁଢ଼ୀର ବଉଳା ଗାଈ କ୍ଷୀର ଦବା ବନ୍ଦ କରିଦେଲା। ଧେତ୍, ଏ ବଉଳାଟା ବି କ୍ଷୀର ଦବା ବନ୍ଦ କରିଦେଲା। ମୁଁ କେମିତି ଚଳିବି? ବୁଢ଼ୀ ଥିଲା ବହୁତ ଲୋଭୀ। ତାର ସବୁବେଳେ ଟଙ୍କା ପଇସା, ସୁନା ଗହଣା ଆଦିରେ ଲୋଭ ଥିଲା। ଦିନେ ବୁଢ଼ା ବଣକୁ କାଠ ହାଣିବାକୁ ଯାଇଥିଲା। କାଠ ନେଇ ଫେରିବା ବେଳକୁ ତାକୁ କିଏ ଗୋଟେ ପଛରୁ ଡାକିଲା, ରକ୍ଷା କର, ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା କର। ବୁଢ଼ା ଚାରିଆଡ଼କୁ ଚାହିଁଲା, କେହି ବି ତା ନଜରରେ ପଡ଼ିଲେନି। ସେ ପୁଣି ଆଗକୁ ଚାଲିଲା। ରକ୍ଷା କର ହେ ମଉସା, ମତେ ବଞ୍ଚାଅ। ଏଥର ବୁଢ଼ା ଜାଣିପାରିଲା ଯେ ତାକୁ କିଏ ଗୋଟେ ଡାକୁଚି। ସେ ପଛକୁ ଫେରି ଚାଲିଲା। ମଉସା, ମତେ ଉଦ୍ଧାର କର, ତମ ସାଙ୍ଗରେ ତମ ପଡ଼ିଶାଙ୍କର ବି ମଙ୍ଗଳ ହେବ। ହେ ମଉସା, ମୁଁ ଏଇଠି ଅଛି। ବୁଢ଼ା ବୁଦା ପାଖରେ ଦେଖିଲା ଯେ ଗୋଟିଏ କଣ୍ଟା ଝାଡ଼ ଭିତରେ ଚଢ଼େଇଟିଏ ପଡ଼ିଛି। ସେଇ ଚଢ଼େଇକୁ ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା। ବାପରେ, ଇଏ ତ ବଡ଼ ବିଚିତ୍ର ଚଢ଼େଇ! ଆହା, କେତେ ସୁନ୍ଦର ରଙ୍ଗ ୟାର! ପ୍ରକୃତରେ ଚଢ଼େଇଟା ଥିଲା ସୁନା ରଙ୍ଗର। ତା ଦେହର ରଙ୍ଗ ସୁନା ଭଳି ଚିକଚିକ୍ କରୁଥିଲା ଆଉ ସେ ଲୋକଙ୍କ ମନରେ ଥିବା ଇଚ୍ଛାକୁ ପୂରଣ ବି କରୁଥିଲା। ଆଚ୍ଛା, ତୁ ୟା ଭିତରେ କେମିତି ପଡ଼ିଲୁ? ସେ କଥା ପରେ କହିବି, ଆଗ ମତେ ଏଠୁ ଉଠାଅ। ଉଠେଇବି ଯେ, ହେଲେ ମୁଁ କଣ ପାଇବି? ତମେ କଣ କାଲ? ମୁଁ କହୁଛି ନା, ତମେ ଯାହା ପାଇବ ତମ ପଡୋଶୀ ଦି ଗୁଣ ଅଧିକ ପାଇବେ। ଏତେ ଅହଙ୍କାର ଭଲ ନୁହଁ। ସାମାନ୍ୟ ଚଢ଼େଇଟିଏ ହେଇ ଇଏ କାଳେ ମତେ ଦାନ ଦବ। ହେଲେ ତା ଆଗରୁ ମୁଁ ତତେ ଏବେ ଜୀବନ ଦାନ ଦଉଛି। ବୁଢ଼ା କଣ୍ଟା ଝାଡ଼ରୁ ସୁନା ଚଢ଼େଇକୁ ଆଣି ବାହାରେ ଛାଡ଼ିଦେଲା। ମଉସା, ମୋ ଜୀବନ ତ ରକ୍ଷା କଲ, ଆଉ ମୋଠୁ କିଛି ନବନି? ଥାଉ ଥାଉ, ବହୁତ ଦାନୀ ତୁ। ବୁଢ଼ା ତା ଘରକୁ ଚାଲିଲା ଆଉ ବୁଢ଼ୀକୁ ସବୁ କଥା କହିଲା। କଣ କଲ ତମେ? ସେ କିଛି ଗୋଟେ ଦବ ବୋଲି କହୁଥିଲା, ତମେ ନ ଆଣି ଚାଲି ଆସିଲ। ଧେତ୍, ସିଏ କଣ ମତେ ଦବ? ଇଏ ପରା ସାମାନ୍ୟ ଚଢ଼େଇଟା। ଦେଖ, ମତେ ରଗାଅନି କହୁଛି। ବଉଳା କ୍ଷୀର ବନ୍ଦ କରିଛି, ମୋ ହାତରେ କାଣି କଉଡ଼ିଟିଏ ବି ନାହିଁ। ଶୀଘ୍ର ଯାଇ ଚଢ଼େଇ ଯାହା ଦଉଥିଲା ତାଠୁ ନେଇକି ଆସ। ହଉ, ମୁଁ ଯାଉଛି। ମଣିଷକୁ ଟିକେ ଶାନ୍ତିରେ ବି ରହିବାକୁ ଦେବେନି। ବୁଢ଼ା ଯାଇ ପହଞ୍ଚିଲା ସୁନା ଚଢ଼େଇ ପାଖରେ। ସୁନା ଚଢ଼େଇ, ଏ ସୁନା ଚଢ଼େଇ, ମତେ କ୍ଷମା କର। ମୁଁ ନିଜ ଅହଙ୍କାର ପାଇଁ ତୋଠୁ କିଛି ନ ନେଇ ଚାଲିଗଲି। ତୁ ମତେ କଣ ଦେଇପାରିବୁ କହିଲୁ? ତମେ କଣ ନବ କହୁନ? ଆରେ, ମୋର ତ ରହିବାକୁ ଘର ନାହିଁ। ସୁନା ଚଢ଼େଇକି ଘରଟେ ମାଗୁଛି, ଦେଖିବା କଣ ହଉଛି। ସୁନା ଚଢ଼େଇ, ମତେ ଗୋଟାଏ ସୁନ୍ଦର ଘରଟାଏ ଦେ। ହାହା, ଘର ଏଇ ସାଙ୍ଗେ ସାଙ୍ଗେ ମିଳିଯିବ। ମଉସା, ଯାଅ ଘରେ ଯାଇ ଦେଖ ତମର କେମିତିଆ ଘରଟେ ଅଛି। ଆଉ ହଁ, ତମର ଯଦି ଗୋଟେ ଘର ହେଇଥିବ, ତମ ପଡୋଶୀ ମାନଙ୍କର ଦୁଇଟା ଘର ହେଇଥିବ। ହଁ। ବୁଢ଼ା ଯାଇ ଘରେ ପହଞ୍ଚିଲା। ତାପରେ ଦେଖିଲା ତା ପଡ଼ୋଶୀ ମାନଙ୍କର ଦୁଇଟା ଲେଖାଏଁ ଘର ହୋଇଯାଇଛି ଆଉ ବାହାରେ ବୁଢ଼ୀ କଟୁରୀ ଧରି ବସିଛି। ଆରେ ବାଃ, ଆମର ଭାରି ସୁନ୍ଦର ଘରଟା ହେଇଛି ତ। ଅଳପେଇସା, ତତେ ମୁଁ ହାଣି ଟିକ୍ ଟିକ୍ କରିଦେବି। କାହିଁ? ତୋ ଆଖି କଣ ଫୁଟି ଯାଇଛି? ଆମକୁ ସୁନା ଚଢ଼େଇ ଗୋଟାଏ ଘର ଦେଲା ଆଉ ପଡ଼ିଶାକୁ ଦିଟା ଘର ଦେଲା। ଆରେ, ସିଏ ତ ଆଗରୁ ସେଇ କଥା କହିଥିଲା। ଏବେ ଯାଇ ସୁନା ରୂପା ଆଳି ଅଳଙ୍କାର ଯାହା ପାରୁଛ ତାଠୁ ନେଇକି ଆସ। ଧେତ୍, ମଣିଷକୁ ଟିକେ ଶାନ୍ତି ନାହିଁ। ବୁଢ଼ା ପୁଣି ଯାଇ ସୁନା ଚଢ଼େଇ ପାଖରେ ପହଞ୍ଚିଲା। ସୁନା ଚଢ଼େଇ, ଏ ସୁନା ଚଢ଼େଇ, ମତେ ସୁନା ରୂପା ଆଳି ଅଳଙ୍କାର ଯାହା ତୋ ପାଖରେ ଅଛି ସବୁ ମତେ ଦେ। ଏଇ ଗୋଟେ କଥା, ଏଇ ନିଅ। ଏବେ ଯାଅ ଦେଖିବ ତମ ଘରେ ସୁନା ରୂପା ଭର୍ତ୍ତି ହେଇଯାଇଥିବ। ବୁଢା ଯାଇ ଘରେ ପହଞ୍ଚିଲା ଆଉ ଦେଖିଲା ତା ଘର ଆଗରେ ଯେତିକି ସୁନା ରୂପା ଥୁଆ ହେଇଛି, ତା ପଡ଼ିଶାଙ୍କ ଘର ଆଗରେ ତାଠାରୁ ଅଧିକ 2 ଗୁଣ ସୁନା ରୂପା ଥୁଆ ହେଇଛି। ଆଉ ବୁଢୀ ସେମିତି ବାହାରେ କଟୁରୀ ଧରି ବସିଛି। ସୁନା ରୂପା ତ ତତେ ମିଳିଗଲା, ଏଥର ଖୁସି ତ? ଦେଖିପାରୁନୁ କି ପଡୋଶୀ ମାନଙ୍କୁ ଆମଠୁ ଅଧିକ ମିଳିଛି, ମୁଁ ଖୁସି କେମିତି ହେବି? ଆରେ ତାଙ୍କୁ ମିଳୁନା, ଆମର କଣ ଅଛି? ଆମେ ଖୁସିରେ ରହିବା ଦରକାର। କେବେ ନୁହଁ। ସୁନା ଚଢେଇକୁ ଉଦ୍ଧାର କଲ ତମେ, ବଣକୁ ବାରମ୍ବାର ଦୌଡୁଛ ତମେ, ଆଉ ସୁନା ରୂପା ବଢିବ ପଡିଶାଙ୍କର? ସେମିତି ଜମା ହେଇପାରିବନି। ପଡୋଶୀଙ୍କୁ ଯେମିତି ହେଲେ ହରେଇବାକୁ ପଡିବ। ଏମିତି କିଛି କରିବାକୁ ପଡିବ ଯେମିତି ପଡିଶା ଦୁର୍ଦ୍ଦଶା ଭୋଗିବେ। ତମେ ସୁନା ଚଢେଇକୁ କହିବ ଯେ ମୋ ବୁଢୀର ଗୋଟେ ଆଖି ଫୁଟେଇ ଦେ। ଆଲୋ, ଇଏ କଣ କହୁଛୁ ତୁ? ମୁଁ ଠିକ କହୁଛି। ଆମର ଗୋଟାଏ ହେଲେ ତାଙ୍କର 2ଟା ହବ ତ? ହଁ। ତାହେଲେ ମୋର ଗୋଟାଏ ଆଖି ଫୁଟୁ ଆଉ ପଡିଶାଙ୍କର 2ଟା ଆଖି ଫୁଟୁ। ବୁଢା ବୁଢୀ କଥା ଜାଣିଥିଲା। ବୁଢୀ ସବୁବେଳେ ନିଜ ଜିଦିରେ ଅଟଳ। ସେଥିପାଇଁ ସେ ବାଧ୍ୟ ହେଇ ସୁନା ଚଢେଇ ପାଖକୁ ଗଲା। ପୁଣି କଣ ହେଲା ମଉସା? ସବୁ ନାଟ ତୁ ଲଗେଇଛୁ। ମତେ ଗୋଟେ ଦେଲେ ପଡିଶାଙ୍କୁ କାଇଁ 2ଟା ଦଉଛୁ? ସେ କଥା ତ ମୁଁ ଆଗରୁ କହିଛି, ତମର ଗୋଟେ ହେଲେ ପଡିଶାଙ୍କର 2ଟା ହବ। ତାହେଲେ ଏଥର ଗୋଟେ କାମ କର। ବୁଢୀ କହୁଛି ତାର ଗୋଟେ ଆଖି ଫୁଟେଇ ଦେ, ଯେମିତି ପଡିଶାଙ୍କର 2ଟା ଯାକ ଆଖି ଫୁଟିଯିବ। ମଉସା, ଅନ୍ୟମାନଙ୍କ ପ୍ରତି ବୁଢୀର ଏତେ ହିଂସା, ଏତେ ଅସହ୍ୟକର ମନୋବୃତ୍ତି। ସେ ଯାହା ହଉ, ତୁ ବୁଢୀର ଆଖି ଫୁଟେଇ ଦେ। ଠିକ ଅଛି, ଯାହା ତମ ଇଚ୍ଛା। ଯାଅ ଦେଖିବ ବୁଢୀର ଗୋଟେ ଆଖି ଫୁଟି ଯାଇଥିବ ଆଉ ତମ ପଡିଶାଙ୍କର 2ଟା ଲେଖାଏଁ। ବୁଢା ଘରେ ଆସି ଦେଖିଲା ବାରଣ୍ଡାରେ ବୁଢୀ ପଡି ଗଡୁଛି। ସେ କଷ୍ଟ ସହିପାରୁନି। ମାଲୋ, ମରିଗଲି ଲୋ, ମରିଗଲି। ଆଲୋ ଆଲୋ, ଇଏ କଣ ହଉଛି ତୋର? ଇଏ କଣ ହଉଛି? କି କଷ୍ଟ ଲୋ ବୋଉ, ଶୁଣୁଛ? ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ଟିକେ ଯାଇ ସୁନା ଚଢେଇକୁ କୁହ ମୋ ଆଖି ଫେରେଇ ଦବ। ବୋଉଲୋ। ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଯାଉଛି। ବୁଢା ସୁନା ଚଢେଇ ଯୋଉଠି ବସିଥିଲା ସେଇଠି ଯାଇ ପହଞ୍ଚିଲା। ଦେଖିଲା ସୁନା ଚଢେଇ ସେଠି ନାହିଁ। ସୁନା ଚଢେଇ, ଏ ସୁନା ଚଢେଇ, ଆଲୋ ତୁ କୁଆଡେ ଗଲୁ? ମୋ ବୁଢୀ ମରିଯିବ ଲୋ, ତୁ ତାକୁ ବଞ୍ଚା। ସୁନା ଚଢେଇ ସେ ବଣ ଛାଡି ପଳେଇ ଯାଇଥିଲା। ସେ ଆଉ ବୁଢାର କଥା ଶୁଣିବ କେମିତି? ବୁଢୀ ଶେଷରେ ଛଟପଟ ହେଇ ଘର ଆଗରେ ପଡି ମଲା। ଅନ୍ୟର ଉନ୍ନତି ଦେଖି ଈର୍ଷା କରିବା ବିଲକୁଲ ଠିକ୍ ନୁହଁ। ନିଜେ କେତେ ଭଲରେ ଅଛ ସେଇଟା ଦେଖିବା ଉଚିତ। ଅଗନା ଅଗନି ବନସ୍ତରେ ବିଭିନ୍ନ ପଶୁ ପକ୍ଷୀ ରହୁଥିଲେ। ଦିନେ ସେ ଜଙ୍ଗଲରେ ଗୋଟିଏ ହାତୀ ଆସି ପହଞ୍ଚିଲା। ସେ ହାତୀ ଦେବରାଜ ଇନ୍ଦ୍ରଙ୍କର ବାହନ ଐରାବତଙ୍କର ବଂଶଧର ହେଇଥିବାରୁ ନିଜକୁ ସର୍ବଶ୍ରେଷ୍ଠ ଭାବୁଥିଲା। ହାତୀଟି ଜଙ୍ଗଲରେ ପହଞ୍ଚିଲା ପରେ ବହୁ ଦୌରାତ୍ମ୍ୟ କଲା। ଦିନକର କଥା, ହାତୀ ଜଙ୍ଗଲରେ ବୁଲିବା ବେଳେ ଜଣେ ବୁଢା ଲୋକ ତାର ଦେଖାହେଲେ। ସେ ବୁଢା ଲୋକ ଜଣକ ଆଦିତ୍ୟ ନଗର ଯାଉଥିଲେ। ଥକି ପଡ଼ିଥିବାରୁ ତାଙ୍କର ଆଉ ଚାଲିବାକୁ ଜୋର ନଥିଲା। ଏ ବୁଢା, କୁଆଡେ ଯାଉଛୁ? ହାତୀ ଭାଇ, ମୁଁ ଆଦିତ୍ୟ ନଗରକୁ ଯାଉଛି। ଏ ବଣ ଦେଇ କାହିଁ ଯାଉଛୁ? ଅନ୍ୟ ବାଟରେ ଗଲୁନୁ? ମୋ ସ୍ତ୍ରୀ ପାଇଁ ଔଷଧ ନେଇ ମୁଁ ଆଦିତ୍ୟ ନଗରକୁ ଯାଉଛି। ସେ ସେଠି ରହୁଛି, ତାର ଦେହ ବହୁତ ଖରାପ। ଏଇଟା ସବୁଠାରୁ ସହଜ ବାଟ, ସେଥିପାଇଁ ମୁଁ। ହଉ, ତୋ ଉପରେ ଦୟା କରି ମୁଁ ତତେ ଛାଡ଼ିଦେଲି, ତୁ ଯା। ହାତୀ ଭାଇ, ମୋର ଚାଲିବାକୁ ଆଉ ଜୋର ନାହିଁ। ତମ ପିଠିରେ ବସେଇ ମତେ ଆଦିତ୍ୟ ନଗରରେ ଛାଡ଼ି ଦିଅ। କଣ ହେଲା, ତୋର ଏତେ ସାହସ? ତୁ ମତେ ତୋ ସେବା କରିବାକୁ କହୁଛୁ? ରହ, ଏବେ ଗୋଟେ ଗୋଇଠା ଦଉଛି ତତେ। ଆଦିତ୍ୟ ନଗର କାହିଁ, ସିଧା ଯାଇ ମଙ୍ଗଳ ଗ୍ରହ ବୁଲି ଆସିବୁ। ହାତୀ ସେ ବୁଢା ଲୋକଙ୍କୁ ଗୋଟାଏ ଶକ୍ତ ଗୋଇଠା ମାରିଲା। ତାପରେ ସେ ବୁଢା ଲୋକ ଉଡ଼ିକି ଯାଇ ଗୋଟେ ଗଛରେ ମାଡ଼ ହେଇ ତଳେ ପଡ଼ି ମରିଗଲେ। କଥାଟା ଧୀରେ ଧୀରେ ସାରା ଜଙ୍ଗଲରେ ବ୍ୟାପିଗଲା। ହାତୀ ମଣିଷ ମାରିଛି ଜାଣିବା ପରେ ଜଙ୍ଗଲର ପଶୁମାନଙ୍କ ଭିତରେ ଭୟ ସୃଷ୍ଟି ହେଲା। ହାତୀ ଏହି ବିଷୟରେ ଜାଣିବା ପରେ ସେ ମନେ ମନେ ବହୁତ ଖୁସି ହେଲା। ଦିନେ ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଡାକି ଗୋଟିଏ ସଭା ବସେଇଲା। ଶୁଣ, ଆଜିଠୁ ମୁଁ ତମମାନଙ୍କର ଭଗବାନ। ଏଥର ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ତମେ ମାନେ ମତେ ପୂଜା କରିବ। ମୋ ପାଇଁ ସବୁଦିନ ଜଙ୍ଗଲରୁ ଫଳ ଆଣିବ ଆଉ ମୋ ପାଖରେ ଭୋଗ କରିବ। ସେଇ ଭୋଗକୁ ମୁଁ ପ୍ରଥମେ ଖାଇବି, ତାପରେ ଅନ୍ୟମାନେ ତାକୁ ପାଇବେ, ଆଉ ତାପରେ ଯାଇ ତମେ ମାନେ ଶିକାର କରି ଖାଇବ। ହାତୀ କଥା ଶୁଣି ସବୁ ପଶୁମାନେ ଭୟରେ ରାଜି ହେଇଗଲେ। ସବୁଦିନ ପଶୁମାନେ ଫଳ ଆଣିକି ଦେଲେ, ପୂଜା ହେଲା, ଭୋଗ ହେଲା। ହେଲେ ଭୋଗ ହେଲା ପରେ ଯାହା ବଳୁଥିଲା ତାକୁ ହାତୀ ନେଇ ଖାଇ ଦଉଥିଲା। ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ଥିବା ତୃଣଭୋଜୀମାନେ ଧୀରେ ଧୀରେ ଦୁର୍ବଳ ହେଇଗଲେ। ଫଳରେ ମାଂସାଶୀ ପ୍ରାଣୀମାନେ ତାଙ୍କୁ ସହଜରେ ମାରି ଖାଇଗଲେ। ଦିନେ ହରିଣ ଆଉ ଠେକୁଆ ଯାଇ ହାତୀ ପାଖରେ ପହଞ୍ଚିଲେ ଆଉ ତାକୁ କହିଲେ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଆମେ ଜଙ୍ଗଲରୁ ଯାହା ବି ଫଳ ଆଣୁଛୁ ସେ ସବୁ ଭୋଗରେ ସରିଯାଉଛି। ଆମ ପାଇଁ ଆଉ କିଛି ବି ବଳୁନି। ଫଳରେ ଖାଇବାକୁ ନ ପାଇ ଆମେ ଦୁର୍ବଳ ହେଇଗଲୁଣି। ଆଉ ୟାର ଫାଇଦା ନେଇ ଜଙ୍ଗଲର ସବୁ ମାଂସାଶୀ ମାନେ ଆମ ଜାତି ଭାଇମାନଙ୍କୁ ମାରି ଖାଇ ଯାଉଛନ୍ତି। ଆପଣ କିଛି କରନ୍ତୁ ପ୍ରଭୁ, ଆପଣ କିଛି କରନ୍ତୁ। ହରିଣ ଆଉ ଠେକୁଆଙ୍କ କଥା ଶୁଣି ହାତୀ ମନେ ମନେ ଭାବିଲା ଯେ ଯଦି ଜଙ୍ଗଲର ମାଂସାଶୀ ପ୍ରାଣୀମାନେ ମାଂସ ଖାଇ ଶକ୍ତିଶାଳୀ ହେଇଯିବେ, ତେବେ ସେମାନେ ମିଶି ତା ଉପରେ ବି ଆକ୍ରମଣ କରିବେ। ସେ ସାଙ୍ଗେ ସାଙ୍ଗେ ଗୋଟିଏ ସଭା ବସେଇଲା। ସବୁ ପ୍ରାଣୀମାନଙ୍କୁ ଡାକି କହିଲା, ଆଜିଠାରୁ ଜଙ୍ଗଲରେ ମାଂସାହାର ନିଷେଧ। ମାଂସ ଆହାର ବା ଶିକାର କରିବା ଆଜିଠାରୁ ଏହି ଜଙ୍ଗଲରେ ଗୋଟିଏ ଦଣ୍ଡନୀୟ ଅପରାଧ। କୌଣସି ବି ମାଂସାଶୀ ପ୍ରାଣୀ ଶିକାର କରି ଖାଇପାରିବେନି। ଯଦି ମୁଁ କେବେ ଏହି ବିଷୟରେ ଜାଣିବାକୁ ପାଏ, ତେବେ ଦୋଷୀକୁ କଠୋର ଦଣ୍ଡ ଦିଆଯିବ। ହାତୀର ଏଭଳି ନିଷ୍ପତ୍ତି ଶୁଣି ବାଘ, ଭାଲୁ, ସିଂହ ଆଦି ପ୍ରାଣୀ ବହୁ ଚିନ୍ତାରେ ପଡ଼ିଗଲେ। ସେମାନେ ଭୟରେ ଶିକାର କରିବାକୁ ବି ଇଚ୍ଛା କଲେନି। କଣ କରିବା ଭାଇମାନେ? ଏଇ ହାତୀକୁ ଆମେ ଭଗବାନ ମାନିଲୁ ବୋଲି ସେ ତ ଆମର ଖାଇବା ପିଇବା ବନ୍ଦ କରିଦେଲା। ହଁ ଭାଇ, ତାର ଯେତିକି ବଳ ଆଉ ସିଏ ଯେମିତି ମାଡ଼ ମାରୁଛି, ଆମକୁ ତ ଶିକାର ବିଷୟରେ ଭାବିଲା ବେଳକୁ ଡର ଲାଗୁଛି। ମୋ ପାଖରେ ଗୋଟେ ବୁଦ୍ଧି ଅଛି। କଣ? ଚାଲ ଆମେ ସମସ୍ତେ ମିଶି ଇନ୍ଦ୍ରଦେବଙ୍କୁ ଡାକିବା, ସେ ହିଁ ଆମକୁ ଏଥିରୁ ରକ୍ଷା କରିବେ। ଭାଲୁ କଥା ମାନି ତିନି ଜଣ ଯାକ ଜଙ୍ଗଲରେ ଥିବା ଗୋଟେ ପାହାଡ଼ ପାଖକୁ ଯାଇ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ। କୁହ, କଣ ହେଇଛି ତମର? ପ୍ରଭୁ, ଆପଣଙ୍କ ବାହନ ଐରାବତଙ୍କର ଜଣେ ବଂଶଧର ଜଙ୍ଗଲରେ ପଶି ନିଜକୁ ଭଗବାନ ବୋଲି କହୁଛି। ହଁ ପ୍ରଭୁ, ଏମିତିକି ସେ ଆମକୁ ଫଳମୂଳ ଆହାର କରି ଜୀବନ କାଟିବାକୁ ବାଧ୍ୟ କରୁଛି। ଆପଣ କିଛି କରନ୍ତୁ ପ୍ରଭୁ। ବାଘ, ଭାଲୁ ଆଉ ସିଂହଙ୍କ କଥା ଶୁଣି ଇନ୍ଦ୍ରଦେବ ବହୁତ ରାଗିଗଲେ। ସେ ସାଙ୍ଗେ ସାଙ୍ଗେ ହାତୀ ପାଖରେ ଯାଇ ପହଞ୍ଚିଲେ। ଦୁଷ୍ଟ ହାତୀ, ତୋର ଏତେ ସାହସ? ସାମାନ୍ୟ ଗୋଟେ ପଶୁ ହେଇ ତୁ ନିଜକୁ ଭଗବାନ ବୋଲି କହୁଛୁ, ଅନ୍ୟମାନଙ୍କୁ ତୋର ଆରାଧ୍ୟ ହବାକୁ କହୁଛୁ। ଏଥିରେ ଭୁଲ କୋଉଠି ଇନ୍ଦ୍ରଦେବ? ମୁଁ ଆପଣଙ୍କ ବାହନ ଶ୍ରୀ ଐରାବତଙ୍କ ବଂଶଧର। ଆମେ ତ ଅନେକ ବର୍ଷ ଧରି ଆପଣଙ୍କ ସେବା କରି ଆସିଛୁ। ଆଜି ଯଦି ସେଇ ବଂଶର ଉନ୍ନତି ପାଇଁ ମୁଁ କେଉଁଠି ଆଧିପତ୍ୟ ବିସ୍ତାର କଲି, ତେବେ ଆପଣ କ୍ରୋଧିତ କାହିଁ ହଉଛନ୍ତି? ଶୁଣ, ତୁ ନିଜକୁ ଭଗବାନ ବୋଲି ଭାବି ବହୁତ ବଡ଼ ପାପ କରିଛୁ। ମତେ ଆଉ କ୍ରୋଧିତ କରନି। ଯଦି ଭଲ ଦଶା ଅଛି, ତେବେ ଏବେ ଏଇ ଜଙ୍ଗଲ ଛାଡ଼ି ଚାଲିଯା ଆଉ ପ୍ରାଣୀମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେ। ଯେହେତୁ ହାତୀ ବହୁତ ଅହଙ୍କାରୀ ଥିଲା, ସେ ଇନ୍ଦ୍ରଦେବଙ୍କ କଥାକୁ ଖାତିର କଲା ନାହିଁ। ସେ ତା ଜିଦିରେ ଅଟଳ ରହିଲା। ହାତୀର ଜିଦି ଦେଖି ଇନ୍ଦ୍ରଦେବ ବହୁତ ରାଗିଗଲେ। ତୁ ବହୁତ ଅହଙ୍କାରୀ, ତଥାପି ମୁଁ ତତେ ଗୋଟିଏ ସୁଯୋଗ ଦଉଛି। କାଲି ସୁଦ୍ଧା ଯଦି ତୁ ବଣ ଛାଡ଼ି ନ ଯାଇଛୁ, ତେବେ ମୁଁ ତୋ ଅବସ୍ଥା ଖରାପ କରିଦେବି। ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ବି କାଲି ସକାଳେ ଦେଖିବି ଆପଣ ମୋର କଣ କରିବେ। ଇନ୍ଦ୍ରଦେବ ସ୍ୱର୍ଗକୁ ଚାଲିଗଲେ। ହାତୀ ଚିନ୍ତା କଲା ଯେ ସେ ବହୁତ ବଡ଼ ଭୁଲ କରିଦେଲା। ଏ ମୁଁ କଣ କଲି? ମୁଁ ଇନ୍ଦ୍ରଦେବଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲି। ଯଦି ମୁଁ କାଲି ତାଙ୍କ ସହ ଯୁଦ୍ଧ କରିବି, ତେବେ ତାଙ୍କ ବଜ୍ରର ଗୋଟେ ପ୍ରହାରରେ ମୋର ହାଡ଼ ଭାଙ୍ଗି ଚୂନା ହେଇଯିବ। ଏବେ କଣ କରିବି ମୁଁ? ହାତୀ ଭାବିଲା, ନିଜକୁ ଖଣ୍ଡିଆ କରିଦେଲେ ହୁଏତ ଇନ୍ଦ୍ରଦେବ ତାକୁ ଆଉ ଆକ୍ରମଣ କରିବେନି। ତେଣୁ ସେ ବୁଦ୍ଧି ଖର୍ଚ୍ଚ କରି ସବୁ ପଶୁମାନଙ୍କୁ ଡାକିଲା। ମୁଁ ହାତୀ ରାଜା ଡାକୁଛି, ଶୀଘ୍ର ସମସ୍ତେ ମୋ ପାଖକୁ ଆସ। କଣ ହେଲା ମହାରାଜ, ଆପଣ ଏମିତି ଅବେଳରେ ମନେ ପକାଇଲେ କାହିଁକି? ତମେ ସମସ୍ତେ ଏବେ ମତେ ମାର, ମାର, ମାର ମତେ। ସବୁ ପ୍ରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ହେଲେ କାହିଁକି ମହାରାଜ? ଯେତିକି କହୁଛି ସେତିକି କର। ହଁ, ଗୋଟିଏ କଥା ମନେ ରଖ, ଖଣ୍ଡିଆ ହବା ଯାଇ ମାରିବ, ଜୀବନରୁ ମାରିବା ପାଇଁ ଚେଷ୍ଟା କରିବନି। ଆଜ୍ଞା। ହାତୀ ଉପରେ ଆକ୍ରମଣ କରିବାର ସୁଯୋଗ ପାଇବା ମାତ୍ରେ ତାକୁ ସମସ୍ତେ ମନ ଇଚ୍ଛା ମାରିବାକୁ ଲାଗିଲେ। ସମସ୍ତଙ୍କଠାରୁ ମାଡ଼ ଖାଇ ହାତୀ ଏତେ ମାତ୍ରାରେ ଆହତ ହେଇଗଲା ଯେ ଶେଷରେ ସେ ଛଟପଟ ହେଇ ସେଇଠି ମରିଗଲା।